ମାନେ ଯେତିକି ସବୁ ଖରାପ କଥା କମେଣ୍ଟ ପାସ୍ ସବୁ କରୁଛନ୍ତି। ଏଇ ପାଖ ଲାଇବ୍ରେରୀରେ ସେଇ 15 ଦିନ ପୂର୍ବରୁ ଗୋଟେ ପିଲା ମଦ ପିଇକି ଆସିକି ଏଇଠି ପଡ଼ିଥିଲା। ମୋ ନାଁ ସୃଷ୍ଟି ସୁଜ୍ଞାନୀ ବାରିକ। ମୁଁ ଏଇ ଭଦ୍ରକ ସ୍ୱୟଂସେବୀ ମହାବିଦ୍ୟାଳୟରେ ପ୍ଲସ୍ ଥ୍ରୀ ଫାଷ୍ଟ ଇୟର୍ରେ ମୁଁ ପଢ଼ୁଅଛି। ଆଉ ଏଠିକାର ଝିଅ ପିଲାମାନେ 75% ଅଧିକା ପଢ଼ୁଛନ୍ତି, ପୁଅ ପିଲାମାନଙ୍କ ସଂଖ୍ୟା କମ୍। ତେଣୁ ଝିଅ ପିଲାମାନେ ଏଠି ସିକ୍ୟୁର କେହି ଫିଲ୍ କରୁନାହାନ୍ତି। ଏଠିକାର ମେନ୍ ଗେଟ୍ ନାହିଁ ଆଉ ବାଉଣ୍ଡ୍ରି ମଧ୍ୟ ନାହିଁ, ଯେତିକି ବାହାର ପିଲା ଆସିକି ଏଠି ଆଡ୍ଡା ଜମେଇଛନ୍ତି। ଆଉ ଏଠି ସ୍ମୋକିଂ ଆଉ ଡ୍ରଗ୍ସ ଆଉ ଡ୍ରିଙ୍କ୍ସ ବି କରୁଛନ୍ତି। ସନ୍ଧ୍ୟା ଏଇ ପାଖ ହଷ୍ଟେଲରେ ଆମେ ସବୁ ରହୁଛୁ, ଯେହେତୁ ସନ୍ଧ୍ୟାବେଳେ ଆମେ ବାହାରକୁ ଯାଉଛୁ କେତେକ ଜିନିଷପତ୍ର କିଣିବା ପାଇଁ କି ଟ୍ୟୁସନ୍ ପାଇଁ। ମାନେ ସନ୍ଧ୍ୟା ଟାଇମ୍ 5ଟା ଟାଇମ୍ର କିନ୍ତୁ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟାବେଳେ ଆମେ ଏଠି ଆସିପାରୁନୁ, କାହିଁକି ସେ ଜାଗା ଲାଇଟ୍ ନାହିଁ, ଏତେ ଅନ୍ଧାର ହେଇଯାଉଛି। ସବୁ ପିଲାମାନେ ଆସିକି ଏଇଠି ଆଡ୍ଡା ଜମାଉଛନ୍ତି, ମାନେ ଯେତିକି ସବୁ ଖରାପ କଥା କମେଣ୍ଟ ପାସ୍ ସବୁ କରୁଛନ୍ତି। ଆଉ ଆଉ ଏଠି ଟଏଲେଟ୍ ବି ସୁବିଧା ନାହିଁ। ଆଉ ଏଇ ପାଖ ଲାଇବ୍ରେରୀରେ ସେଇ 15 ଦିନ ପୂର୍ବରୁ ଗୋଟେ ପିଲା ମଦ ପିଇକି ଆସିକି ଏଇଠି ପଡ଼ିଥିଲା। କି ସେ ଯଦି ଟାଇମ୍ରେ ଯଦି ଉଠିଥାନ୍ତା କି କାହାକୁ ମିସ୍ବିହେଭ୍ କରିଯିବ କ'ଣ କରିବ, ଖରାପ କଥା ବି ଏଠି ମାନେ କହୁଛନ୍ତି ପିଲାମାନେ। ମାନେ ଏନି ଟାଇମ୍ ପିଲାମାନେ ଗାଡ଼ି ଧରିକି ଏଠି ବୁଲାବୁଲି କରୁଛନ୍ତି। ଏଇ ପାଖ ଗ୍ରହରେ ଆମେ ଜି କ୍ଲାସ୍ କରୁଛୁ, ମାନେ ଜି କ୍ଲାସ୍ ବି ମାନେ ଠିକ୍ସେ କରିପାରୁନୁ, ସାଉଣ୍ଡ ଏତେ ଜୋର ହେଉଛି ଆମେ ଠିକ୍ସେ ବି ପଢ଼ିପାରୁନୁ। ଆମେ ଚାହୁଁଛୁ ସରକାର ଏଥିପାଇଁ ମାନେ ମାନେ ଭଲ ପଦକ୍ଷେପ ନେଉ, କି ଏଠି ଗ୍ୟାଟ୍ କରୁ, କି ସିକ୍ୟୁରିଟି ଜଣେ ରଖୁ, କି ଏଠି କଲେଜ ପିଲା ଛଡ଼ା ଅନ୍ୟ କେହି ସିଭିଲ୍ ଡ୍ରେସ୍ରେ କେହି ଏଠି ଏଣ୍ଟ୍ରି କରିପାରିବେ। ଛାତ୍ରମାନେ ଯେମିତି କଲେଜକୁ ପ୍ରବେଶ ନ କରିପାରନ୍ତି, ବର୍ତ୍ତମାନ ଏଇ ବିଷୟରେ କାହାକୁ ଜଣାଇଛନ୍ତି? ଆଜ୍ଞା, ଆମେ ଏବେ ଏବେ 2-3 ଦିନ ତଳେ ଆମର ପ୍ରିନ୍ସିପାଲ ନୂଆ ପ୍ରିନ୍ସିପାଲ ଜଏନ୍ ହୋଇଛନ୍ତି। ଆମେ ପ୍ରିନ୍ସିପାଲଙ୍କ ସହିତ ଏକମତ ଅଛୁ, ପ୍ରିନ୍ସିପାଲ ବି ଏହା ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ବି ରାଜି ଅଛନ୍ତି। ଆମେ ବି ପ୍ରିନ୍ସିପାଲଙ୍କ ସହିତ ଅଛୁ, ପ୍ରିନ୍ସିପାଲ ଆମମାନଙ୍କର ସୁବିଧା ନିମନ୍ତେ, ଯେହେତୁ ଆମ ଭଦ୍ରକ ମହାବିଦ୍ୟାଳୟରେ 75% ଛାତ୍ରୀ ଅଛନ୍ତି, ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ସଂଖ୍ୟା ଏଠି ବହୁତ ଅଧିକ। ତେଣୁକରି ଆମେ ଚାହୁଁଛୁ ଯେ ଆମେ ଏଠି କେମିତି ସିକ୍ୟୋର ଫିଲ୍ କରୁ, ଆମେ କୌଣସି ଖରାପ କମେଣ୍ଟ ପାସ୍ ନ ଶୁଣୁ, ଆମକୁ ଯେମିତି ଏଠି ପାଠ ପଢ଼ିବାରେ କୌଣସି ଅସୁବିଧା ନ ହେଉ। ଆମେ କ୍ଲାସ୍ କରୁଥିବା ସମୟରେ ଅଣଛାତ୍ର ବା ପଦା ପିଲାମାନେ ଯେଉଁମାନେ ଲୋକାଲ୍ ପିଲା, ସେମାନେ ଭିତରକୁ ପଳାଇ ଆସିକି ଗାଡ଼ି ସାଉଣ୍ଡ ବହୁତ ଅଧିକା କରୁଛନ୍ତି, ଯେମିତି ନଏଜ୍ ହେଉଛି, ଆମେ କ୍ଲାସ୍ ବି ଠିକ୍ସେ କରିପାରୁନୁ। ଆମେ ଏଠିକି ପାଠ ପଢ଼ିବା ପାଇଁ ଆସୁଛୁ ତ ପାଠ ପଢ଼ା ବି ଠିକ୍ସେ ହୋଇପାରୁନାହିଁ। ଆମେ ଚାହୁଁଛୁ ଯେ ଏଠି ଅଣଛାତ୍ରମାନଙ୍କ ପାଇଁ ଆସିବା ଟୋଟାଲି ବନ୍ଦ ହୋଇଯାଉ, ଆଉ କଲେଜର ଗେଟ୍ ନାହିଁ, ଗେଟ୍ ହେଉ ଯେହେତୁ ଲେଡ଼ିଜ୍ମାନଙ୍କର ଟଏଲେଟ୍ ବି ହେଉ, ଯେମିତିକି ସମସ୍ତେ ସମସ୍ତ ସୁବିଧା ସୁଯୋଗ ପାଇକି ପାଠ ପଢ଼ିକି ଯାଆନ୍ତୁ, ଏବଂ ଝିଅ ଛୁଆଙ୍କ ସୁବିଧା ସୁଯୋଗକୁ ଟିକିଏ ଅଧିକ ଲକ୍ଷ୍ୟ କରିବା ପାଇଁ ସେ ତା ଉପରେ ପଦକ୍ଷେପ ନେବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। କ'ଣ ପ୍ରିନ୍ସିପାଲ ଯେତେବେଳେ ଜଣାଇଲେ ପ୍ରିନ୍ସିପାଲ କ'ଣ କହିଛନ୍ତି, ଜଣାଇଛନ୍ତି ପ୍ରିନ୍ସିପାଲ ବିଷୟରେ? ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ପ୍ରିନ୍ସିପାଲ ବି ଏ ବିଷୟରେ ପଦକ୍ଷେପ ନେବେ, ଯଦି ନ ନେବେ ଆମେ ଛାତ୍ର ଆନ୍ଦୋଳନ ଆରମ୍ଭ କରିବୁ।